କିଛି କାମ କରୁନି। ଘରର ସବୁ କାମ ମୋତେ କରିବାକୁ ପଡ଼ୁଛି। ଘରରୁ ଗୋଡ଼ କାଢ଼ିବା ମୋ ପାଇଁ ଗୋଟିଏ ସ୍ୱପ୍ନ। ବାଉଜ କ'ଣ ଟିକେ କହିଦେଲେ ମୋ ସହିତ ଜମା କଥା ହଉନି। ବଡ଼ ଘର ଝିଅ ବୋଲି ତାର ଟେମ୍ପର କହିଲେ ନ ସରେ। ହଉ ଏ ଲୁଗାପଟା ମୋତେ ସବୁ କରିବାକୁ ପଡ଼ିବ। ଠିକ ଅଛି ଭଉଣୀ, ତୁମ ସହିତ ଗପ ମାରି ମାରି ଟାଇମ ବହୁତ ହେଇଗଲାଣି।
তাহলে মু আসুছে। আর যদি কবে সময় হলে মু তোম ঘর পটে নিশ্চয়ই আসবে। তাহলে মু আসুছে ভৌনে, বাই। Thank you.